ମହାନଗର ନିର୍ବାଚନ ପୂର୍ବରୁ ବିଜେପି ଆରମ୍ଭ କରିଛି ମାଷ୍ଟର ପ୍ଲାନ। ବିଏମ୍ସି ଅକ୍ତିଆର କରିବା ପାଇଁ ବିଜେପି କରିଛି ବଡ଼ ଯୋଜନା। ମେୟର ଗାଦୀ ହାତେଇବା ସହ ୱାର୍ଡ ଦଖଲ କରିବା ଲକ୍ଷ୍ୟରେ ବିଜେପି 2 ଲକ୍ଷରୁ ଅଧିକ ସଦସ୍ୟ ଯୋଡ଼ିବା ସହ 676 ବୁଥ ବୁଲିବେ ନେତା କର୍ମୀ। କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଲେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜେପିକୁ ଆହୁରି ସଶକ୍ତ କରିବାକୁ ଦିନରାତି ଏକ କରି ପରିଶ୍ରମ କରୁଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଗାମୀ ମହାନଗର ନିର୍ବାଚନରେ ବିଜେପି କିଭଳି ଆହୁରି ଭଲ ପ୍ରଦର୍ଶନ କରିବ ସେଥିପାଇଁ ସଂସଦଙ୍କ ନେତୃତ୍ୱରେ ଆରମ୍ଭ ହୋଇସାରିଲାଣି ରୋଡ୍ମ୍ୟାପ୍। ଗତ ସାଧାରଣ ନିର୍ବାଚନରେ ଭୁବନେଶ୍ୱରର 3 ନିର୍ବାଚନ ମଣ୍ଡଳୀରୁ ଗୋଟିଏରେ ବିଜେପି ଜିତିଥିବା ବେଳେ ଆଉ ଗୋଟିଏ ଜିତୁ ହାରିଥିଲା। ଆଗାମୀ ଦିନରେ ବିଏମ୍ସି ଅକ୍ତିଆର କରିବାକୁ ବିଜେପି ଆରମ୍ଭ କରିଛି ନୂଆ ପ୍ଲାନ। ବିଜେପି ସେତେବେଳେ ମେୟର ଗାଦୀ ଅକ୍ତିଆର କରିବ ଯେତେବେଳେ ବିଜେଡିଠୁ ଅଧିକ କର୍ପୋରେଟର ଜିତିବେ, ସେଥିପାଇଁ ଏବେଠୁ ଚାଲିଛି କସରତ। ଭୁବନେଶ୍ୱରରେ 12 ମଣ୍ଡଳ, 76 ୱାର୍ଡ ଓ 676 ବୁଥରେ ବିଜେପି ନେତା ଓ କର୍ମୀ ବୁଲି ବୁଲି ସଦସ୍ୟତା ଯୋଡ଼ିବା ସହ ଲୋକଙ୍କୁ ବୁଝାଇବେ, ସେଥିପାଇଁ ବିଜେପି ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି ବିଜେପିର ସଦସ୍ୟତା ଅଭିଯାନରେ 2 ଲକ୍ଷରୁ ଅଧିକ ଲୋକଙ୍କୁ ଯୋଡ଼ିବାକୁ ଚେଷ୍ଟା କରିବୁ। ଗତ ନିର୍ବାଚନରେ ଭୁବନେଶ୍ୱରର 3 ନିର୍ବାଚନ ମଣ୍ଡଳୀରେ ବିଜେପି ଭଲ ପ୍ରଦର୍ଶନ କରିଥିବା କଥା କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ପୋଜିସନ୍ ହେଇଛି, ଆମେ ବହୁତ ଭଲ ପରଫର୍ମାନ୍ସ ପ୍ରଦର୍ଶନ ହେଇଛି। ଆମେ ଏ କାମରାର ବିଧାନସଭା ବି ଆମେ ଜିତିଛୁ, ସାଂସଦ ବି ଆମେ ଦ୍ୱିତୀୟ ଥର ଜିତିଛୁ। ଆଉ ଯେଉଁ 2 ବିଧାନସଭା ଉତ୍ତର ଆଉ ମଧ୍ୟମ ଇଏ 2 ରହିଗଲା, ଏଇଠି ବି ଆମେ ବହୁତ ପରିମାଣରେ ଲୋକଙ୍କର ସମର୍ଥନ ପାଇଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ସଦସ୍ୟତା ଅଭିଯାନକୁ ଆମେ ତ୍ୱରାନ୍ୱିତ କରିବୁ। ଆଜି ଗୋଟେ ବହୁତ ପ୍ରାଞ୍ଜଳ ଭାବରେ କଥା କୁହାଗଲା ଯେ 2 ବର୍ଷ ପରେ ମହାନଗର ନିଗମ ନିର୍ବାଚନ ହେବ, ଆଉ ଆମର ଲକ୍ଷ୍ୟ ଯେ ଅଧିକାଂଶ ସିଟ୍, ଅଧିକାଂଶ ୱାର୍ଡ ଆମ କ୍ୟାଣ୍ଡିଡେଟ୍, ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଜିତିବେ, କର୍ପୋରେଟର ହେବେ, ଆଉ ମେୟର ବି ଭାରତୀୟ ଜନତା ପାର୍ଟିର ହେବେ। ଏ ଦିଗରେ ବି ଆମେ କାମ ଆରମ୍ଭ କରିଛୁ। ସଦସ୍ୟତା ଅଭିଯାନରେ କହିଲା ବେଳକୁ ଭଲ ଲାଗୁଛି ଯେ 676 ବୁଥ୍, 676 ବୁଥ୍ ଭୁବନେଶ୍ୱର ବିଜେପି ଜିଲ୍ଲାରେ, ଆଉ ଏ 3 ବିଧାନସଭାରେ ଆମର ଯୋଗ୍ୟ ନେତୃତ୍ୱ ଅଛନ୍ତି, ସମସ୍ତଙ୍କର ନେତୃତ୍ୱରେ କାମ ଆରମ୍ଭ ହେବ। ପ୍ରତ୍ୟେକ ବୁଥ୍ରେ ଆମେ କାମ କରିବୁ, ଆଉ ବହୁତ ସଂଖ୍ୟାରେ ବିଭିନ୍ନ ବର୍ଗର ଲୋକଙ୍କୁ, ବିଭିନ୍ନ ବୟସର ଲୋକଙ୍କୁ ଆମେ ଯୋଡ଼ିବୁ। ରାଜ୍ୟରେ ପ୍ରଥମ ଥର ସରକାରକୁ ଆସିଛି ଭାରତୀୟ ଜନତା ପାର୍ଟି, ଏ କଥାକୁ କହିଲା ବେଳେ ଗୁରୁ ଦାୟିତ୍ୱ ତ ବଢ଼ିଛି, କିନ୍ତୁ କିଭଳି ଭାବେ ତୃଣମୂଳ ସ୍ତରରେ ପହଞ୍ଚିବୁ ସବୁ ବୁଥ୍ରେ, ଯେଉଁ କଥା ଆଜି ଏ ଆଲୋଚନା ହେଉଥିଲା। ଆମର ଯିଏ ପ୍ରଭାରୀ ଅଛନ୍ତି ସୁନୀଲ ବଂଶଲ ଜୀ ବିସ୍ତୃତ ଭାବରେ କହୁଥିଲେ, ସବୁ ଘରକୁ ଯିବେ, ସବୁ ବୁଥ୍କୁ ଯିବା ପାଇଁ, ସବୁ ବୁଥ୍ରୁ ଆମର ଯେମିତି ମେମ୍ବରସିପ୍ ଅଧିକା ହେବ, ଏବଂ ପୁରା ତୃଣମୂଳ ସ୍ତରରେ ସେ ସଂଗଠନକୁ ପୁରା ଶକ୍ତିଶାଳୀ କରିବାକୁ ପଡ଼ିବ। ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ଆୟୋଜିତ କର୍ମଶାଳାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଜେପି ନେତା ଜଗନ୍ନାଥ ପ୍ରଧାନ ଏବଂ ପ୍ରିୟଦର୍ଶୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହାସହ କର୍ମଶାଳାରେ ଭୁବନେଶ୍ୱରର ସାଂଗଠନିକ ଜିଲ୍ଲାର ସବୁ ମଣ୍ଡଳ ସଭାପତିଙ୍କଠାରୁ ଆରମ୍ଭ କରି ବୁଥ୍ ସ୍ତରରେ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ। ଆଗକୁ ମହାନଗର ନିର୍ବାଚନ, ତେଣୁ ତା ପୂର୍ବରୁ ସଦସ୍ୟ ଯୋଡ଼ିବା ଅଭିଯାନ ମାଧ୍ୟମରେ ବିଜେପି ଶକ୍ତି ବୃଦ୍ଧି କରିବାରେ ଲାଗିଛି। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।